ଲୋକଙ୍କ ଜୀବନରେ ପଇସାର ସମସ୍ୟା କାହିଁକି ହୁଏ ଜାଣିବା ପାଇଁ ଚାହୁଁଛନ୍ତି? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ସମସ୍ତ ଜୀବନରେ ଗୋଟେ ବଡ଼ ସମସ୍ୟା ଅଛି, ଆଉ ସେଇଟା ହେଉଛି ପଇସାର ସମସ୍ୟା। ଅନେକ ଲୋକ ଅଛନ୍ତି ଦିନ ରାତି କାମ କରୁଛନ୍ତି କିନ୍ତୁ ପଇସା କମ୍ ପାଉଛନ୍ତି। କିନ୍ତୁ ସମସ୍ତେ ଭାବନ୍ତି ମୋ ପାଖରେ ଯଦି ଅଧିକ ପଇସା ଥାନ୍ତା ତେବେ ମୋର ସବୁ ଇଚ୍ଛା ପୁରା ହେଇପାରିଥାନ୍ତା। କିନ୍ତୁ ପଇସା ନଥିବାରୁ ଜରୁରୀ କାମ ପୁରା ହେଇପାରୁନାହିଁ। ଲୋକଙ୍କର ପଇସାର ସମସ୍ୟା ହେବାର କିଛି କାରଣ ଅଛି। ଆମେ ଯେତେ ଇନକମ୍ କରୁଛେ ତାଠାରୁ ଅଧିକ ଆମେ ଖର୍ଚ୍ଚ କରୁଛେ, ଯେଉଁଥିପାଇଁ କି ଆମର ପଇସାର ସମସ୍ୟା ବଢ଼ି ଚାଲିଛି। ପଇସାର ସମସ୍ୟାକୁ କମ୍ କରିବା ପାଇଁ 3ଟା ପଏଣ୍ଟ କହୁଛି, ମନେ ରଖନ୍ତୁ। ଫାର୍ଷ୍ଟ, ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ନୂଆ ସ୍କିଲ୍ କିଛି ଶିଖନ୍ତୁ ଆଉ ଏକ୍ସଟ୍ରା ଇନକମ୍ କରନ୍ତୁ। ଆଉ ମାସ ଶେଷରେ କିଛି ନା କିଛି ପଇସାକୁ ଅଲଗା ଜାଗାରେ ସେଭ୍ କରନ୍ତୁ। ଯେଉଁ ଲୋକ ପଇସାକୁ ଠିକ୍ ବାଗରେ ୟୁଜ୍ କରେ ସିଏ ହିଁ ଆଗକୁ ବଢ଼ି ଚାଲେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲି, ଜୟ ଶ୍ରୀରାମ।